ଆଗରୁ କହିଥିଲେ ମୁଁ କେତେ କରିଥାନ୍ତି ନା ଏଇଟା ମୁଁ ଏଥିରେ ଛାଡ଼ୁନି ହ୍ୱାଟ୍ସଆପରେ ଆଦୌ ଛାଡ଼ା ହବ ଘରେ what you love and skip the rest. That means only playing what you want to hear with unlimited skips and listening to music ad-free on any device. Upgrade to premium and listen your way. ଛାଡ଼ିଲେ କପିରାଇଟ୍ ଲାଗିବ ୟୁଟ୍ୟୁବରେ ଗୀତଟା ଗାଉଛୁ ନା କଣ ଅଫିସ ଯିବେ ଏବେ ଅଫିସ ଯିବେ କି ଖାଇବା ଖାଇ ସାରି ଅଫିସ ଯିବେ ଅଫିସ ପଳେଇବା ମୁଁ ଗାଡି ଘର ଥୋଇକି ଆସିବି ଗାଡି ଅଧିକା ଘରେ ଥୋଇଯିବ।
Mm-hmm.